ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କିଆବୁଦା.କମ୍ର ଫାଉଣ୍ଡର ଲକିଲାଳ। ସ୍ୱାଗତ କରିବା ସାର୍ଙ୍କୁ। ସାର୍, ନମସ୍କାର। ନମସ୍କାର, ନମସ୍କାର, ନମସ୍କାର ଦର୍ଶକ। ସାର୍, ପ୍ରଥମେ କୁହନ୍ତୁ, ଏଭଳି ନାଁ କାହିଁକି ରଖିଲେ? କୋଉ ଭଲ ନା? ଲକିଲାଳ। ଆକ୍ଚୁଆଲି ଏଇଟା ଆମର ନାଁ ନୁହେଁ, ଏଇଟା ଗୋଟେ ଉପାଧି, ଡକ୍ଟର କବି ଲାଳ। ଆକ୍ଚୁଆଲି ମୁଁ 3 ବର୍ଷ ପୂର୍ବରୁ ଲେଖାଲେଖି କରୁଥିଲି, କବିତା ଲେଖାଲେଖି କରୁଥିଲି। ଏବେ ସେସବୁ ଛାଡ଼ିଦେଲାଣି। ସେତେବେଳେ ଟାଇମ୍ରେ ଗୋଟେ ଉପାଧି ମିଳିଥିଲା ଆଉ, ଡକ୍ଟର କବି ଲାଳ। ଡକ୍ଟର ବି ଥିଲେ? ଆଜ୍ଞା, ଡକ୍ଟରେଟ୍ ପାଇଥିଲି ଲାଳ ଉପାଧିରେ। ତାହେଲେ ଆପଣ ଜଣେ କବି? ନାଇଁ, କବି ଥିଲି। ଆଚ୍ଛା, ଆପଣ ଲେଖା ଲେଖି କ'ଣ ପାଇଁ ଛାଡ଼ିଲେ? ଆକ୍ଚୁଆଲି ସେ ବହୁତ ବର୍ଷ ତଳର କଥା। ଦିନେ ମୁଁ କବି ସମ୍ମିଳନୀ ଥାଏ, କବି ସମ୍ମିଳନୀରୁ ଫେରୁଥାଏ, ମୋର ଗୋଟେ ସାଙ୍ଗ ଦେଖା ହେଲା। ତମେ? ଆରେ, ତମେ ଆଡେ କୁଆଡେ? ହାଁ, ଆଉ ସବୁ ଭଲଟି? ଆ, ପିଲାଦିନେ ବଉଳ ଦିଆ ନା ହେଇ ବଉଳ ହେଇଥିଲା ଆମେ, କଣ ଭୁଲିଗଲ କି? ତମେ ଆଡେ କୁଆଡେ ଯାଇଥିଲ? ଏ ଆମର ଯୋଉ ଗଲୁବଣ, ଗଲୁବଣରେ କବି ସମ୍ମିଳନୀ ହଉଥିଲା, ଟିକେ ଯାଇଥିଲୁ। ଆମର ବନ୍ଧୁ, କବି ବନ୍ଧୁ ମାନେ ଆସିଥିଲେ, ସେଠି ଟିକେ କବି ସମ୍ମିଳନୀରେ ଉପସ୍ଥିତ ଥିଲି ଆଉ। ତମେ ତ ସମସ୍ତଙ୍କ ପାଇଁ ଟିକେ କବିତା ଲେଖୁଛ, ଆଉ ଆମ ପାଇଁ ଟିକେ କିଛି କୁହ। ଆଚ୍ଛା ଆଚ୍ଛା, ଏଇ ଗୋଟେ କଥା। ତମେ ପିଲାଦିନ ମୋର ବଉଳ, ତମ ପାଇଁ କବିତା କହିବିନି? କବିତାର ଶୀର୍ଷକ ବଉଳ ଲୋ ତୋ ଛାତି ଫୁଲିଛି। ଏତେ ବଡ଼ ଦେଖି ଡରୁଛି ମୋ ନାତି, କେମିତି ବୋହିଲ ତମେ ଦଧି ନଉତି, ବଉଳ ଲୋ ତୋ ଛାତି ଫୁଲିଛି। ବଉଳ, ବଉଳ, କବିତା ଶୁଣିଯାଅ ବଉଳ। ଏଇ କଣ, କବିତା ସରିନି। ଆ ବଉଳ, ଖାଲି ଶୀର୍ଷକରେ ରହିଲ, କବିତାଟା ଶୁଣି ଦେଇ ଯାଇଥାନ୍ତ ସମ୍ପୂର୍ଣ୍ଣ। ବଉଳ ଲୋ ତୋ ଛାତି ଫୁଲିଛି ଅଧାରେ ରହିଗଲା। ଆଚ୍ଛା ସାର୍, ଆପଣଙ୍କ ବଉଳ ରାଗିଲା କ'ଣ ପାଇଁ? ସେ କଥା କଣ କି, ହଁ, ବଉଳ ମୋର ମାସେ ହେଲା ଜିମ୍ ଯାଉଥିଲା। ଜିମ୍ ଯାଇଛି ଯେହେତୁ, ମୋ ଆଗରେ ଏମିତି ଠିଆ ହେଇଛି ଛାତି ଫୁଲେଇକିରି। ନୂଆ ନୂଆ ଜିମ୍ ଯାଉଛି, ଛାତିଟା ଫୁଲି ଯାଇଛି ତାର। କଣଟା ଫୁଲିଛି? ଛାତି। ଛାତିଟା ଫୁଲିଛି, ମୁଁ ଆଉ ଜାଣିନି। ସେଠୁ ମୁଁ ଗୋଟେ ମଜାକରେ କହିଦେଲା ବେଳକୁ ତାକୁ ବୋଧେ ବାଧିଲା ଆଉ ରାଗିଗଲା ସେଇଥିପାଇଁ ଆଉ। ତାହେଲେ ଆପଣ ସେବେଠୁ କବିତା ଲେଖା ଛାଡ଼ି ଏଇ ସଂସ୍ଥା ଖୋଲିଛନ୍ତି? ନାଇଁ, ଆକ୍ଚୁଆଲି ମୁଁ ତା ପୂର୍ବରୁ ବ୍ଲାଉଜ ବେପାର କରୁଥିଲି। ବ୍ଲାଉଜ ବେପାର କରୁଥିଲେ? ନାଇଁ ନାଇଁ ନାଇଁ, ସେ ବ୍ଲାଉଜ ବେପାର ପୂର୍ବରୁ ଆମର ରାତିରେ ଆସି ପାଖରେ ବସ ଗୋଟେ ସଂସ୍ଥା, ତାର ଆମର ସାବୁନ ଫାବୁନ ବେପାର ହଉଥିଲା। ମୁଁ ତାର ମାର୍କେଟିଂ ହେଡ୍ ଥିଲି, ଜାଣିଲେ କି? ରାତିରେ ଆସି ପାଖରେ ଅଛି, ସାର୍, ମୁଁ କିଛି ବୁଝିପାରିଲିନି। ସେ କଥା କ'ଣ କି, ଆକ୍ଚୁଆଲି ମୁଁ ଯେତେବେଳେ ଜଏନ୍ କଲି, ତାର ମୋଟୋ ଥିଲା ରାତିରେ ଆସି ପାଖରେ ବସ। ଯେହେତୁ ମୁଁ ଜଣେ କବି ଆଉ ଉପାଧି ପାଇଛି କବିଲାଳ, ତାହେଲେ ମୁଁ ଗୋଟେ ତାକୁ ଚେଞ୍ଜ କରିଦେଲି, ଆଲୋ ବଉଳ କରିବା ଖେଳ, ସାବୁନରେ ଆମ ବହୁତ ଫେଣ। ଏମିତି ଗୋଟେ ସଂସ୍ଥା ଖୋଲିଲା ପରେ ତାର ମୋଟୋଟା ଚେଞ୍ଜ କରିଦେଇଥିଲି ଆଉ ଏମିତି ଆଉ। ସାର୍, ଯାହା ବି କୁହନ୍ତୁ, ଆପଣଙ୍କର ଯେଉଁ ଆଲୋ ବଉଳ ଥିମ୍ଟା ବଢ଼ିଆ ଥିଲା ସାର୍। ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ମୁଁ ଆଗରୁ କବି ଥିଲି ଆଉ ଲେଖାଲେଖି କରୁଥିଲି ଆଉ ତାପରେ ବି ଲାଳ ଉପାଧିଟା ପାଇଥିଲି, ତେଣୁକରି ମୋର ଗୋଟେ ଲାଳ ଆବେଗପୂର୍ଣ୍ଣ ଛୁଙ୍କ ଥିଲା ତା ଦେହରେ। ଆଉ କମ୍ପାନୀ ପାଇଁ କିଛି ଲେଖା ଥିମ୍ ମୋଟୋଟା ମୋର ଥିଲା ଆଉ। ଆଚ୍ଛା ସାର୍, ମୂଳକୁ ଆସିବା। ଆପଣ ଯେଉଁ କିଆବୁଦା.କମ୍ ବ୍ୟବସ୍ଥାଟା ଆରମ୍ଭ କରିଛନ୍ତି, ତାର ରିଜନଟା କ'ଣ? ଆଚ୍ଛା, ସମୟ ହେଇଗଲାଣି ଆଉ ମୋ ବୋଉ ବି ସାଡ଼େ ମଟନ୍ ରାନ୍ଧିଲାଣି। ମତେ ଯିବାକୁ ହବ, ବାସ ଏଯାଏ ଆସୁଛି ନା କ'ଣ। ମୁଁ ଚାଲୁଛି, ଆସନ୍ତା ଭିତରେ କଥା ହେବା। Sir, sir, No, sir, no, no, no. କ'ଣ ଲାଇଭ୍ ଷ୍ଟ୍ରିମ୍ ସାର୍ ପଳେଇଲେ? ସାର୍ ଯେହେତୁ ମଟନ୍ ଖାଇବାକୁ ପଳେଇଲେଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ ହୋ ଟିଭିରେ। ନମସ୍କାର।